କାଶିଆ କପିଳା କଥା। ଏକ ସମୟର କଥା। ଗୋଟିଏ ସୁନ୍ଦର ଗାଁରେ କାଶିଆ ନାମରେ ଜଣେ ଚତୁର ଲୋକ ରହୁଥିଲେ। ସେ ଗରିବ ଥିଲେ, କିନ୍ତୁ ତାଙ୍କ ମୁଣ୍ଡ ବହୁତ ତୀକ୍ଷ୍ଣ ଥିଲା। ଗାଁରେ ଆଉ ଜଣେ ଲୋକ ଥିଲେ, କପିଳା। କପିଳା ଥିଲେ ସରଳ, ସତ୍ୟବାନ ଓ ପରିଶ୍ରମୀ। ସମସ୍ତେ କପିଳାଙ୍କୁ ଭଲ ପାଉଥିଲେ, କିନ୍ତୁ କାଶିଆଙ୍କୁ କେହି ବିଶ୍ୱାସ କରୁନଥିଲେ। କାଶିଆ ଏହା ଦେଖି ମନେ ମନେ ଈର୍ଷା କରୁଥିଲେ। ସେ ଭାବିଲେ, ମୁଁ ଯଦି କପିଳାଙ୍କୁ ଫସାଇ ପାରିଲେ, ତାହେଲେ ଗାଁରେ ମୋର ନାମ ହେବ। ଏଭଳି ଭାବି ସେ ଗୋଟିଏ ଯୋଜନା କଲେ। ଦିନେ କାଶିଆ କପିଳାଙ୍କ ପାଖକୁ ଗଲେ ଓ କହିଲେ, ଭାଇ କପିଳା, ମୁଁ ଶୁଣିଛି ତୁମ ଗୁହାଳ ଘରେ ଥିବା ଗାଈ ବହୁତ ଦୁଧ ଦେଉଛି। ମୋତେ ଏକ ଦିନ ପାଇଁ ଦେଇଦିଅ, ମୁଁ ତୁମକୁ ଭଲ ଦାମ ଦେବି। କପିଳା ସରଳ ମନର ଲୋକ। ସେ ଭାବିଲା କାଶିଆ ବଦଳି ଯାଇଥିବ। ସେ ଗାଈଟି ଦେଇଦେଲେ। କାଶିଆ ଗାଈଟି ନେଇ ଘରକୁ ଗଲେ ଓ ଭଲ ଭାବେ ଖାଇବା ଦେଲେ। କିନ୍ତୁ ତାଙ୍କ ମନରେ ଆଉ ଗୋଟିଏ ଚାଲ ଚାଲୁଥିଲା। ସେ ଚାହୁଁଥିଲେ କପିଳାଙ୍କୁ କିପରି ଠକିବେ। ପରଦିନ ସେ କପିଳାଙ୍କୁ କହିଲେ, ଭାଇ, ତୁମ ଗାଈଟି ତ ବହୁତ ଅଦ୍ଭୁତ। ଏହା ରାତିରେ 2 ଗୁଣା ଦୁଧ ଦେଉଛି। କପିଳା ଖୁସି ହେଲେ, କିନ୍ତୁ କାଶିଆ କହିଲେ, ଏହାର ଗୋଟିଏ ରହସ୍ୟ ଅଛି। କପିଳା ପଚାରିଲେ, କ'ଣ ସେ ରହସ୍ୟ? କାଶିଆ କହିଲେ, ଏହା ରାତିରେ ଏକ ବିଶେଷ ମନ୍ତ୍ର କହିବାକୁ ପଡ଼େ। ତାହା ହେଲେ ଏହା ଅଧିକ ଦୁଧ ଦେଉଛି। କପିଳା ଏହାକୁ ବିଶ୍ୱାସ କରିଲେ ନାହିଁ, କିନ୍ତୁ କାଶିଆ ତାଙ୍କୁ ଧୀରେ ଧୀରେ ବୁଝାଇଲେ। ଶେଷରେ କପିଳା କହିଲେ, ଭଲ, ମୋତେ ମନ୍ତ୍ରଟି ଶିଖାଇ ଦିଅ। କାଶିଆ କହିଲେ, ଏହା ସାଧାରଣ ମନ୍ତ୍ର ନୁହେଁ। ଏହାକୁ ଶିଖିବା ପାଇଁ ତୁମକୁ ମୋତେ କିଛି ଟଙ୍କା ଦେବାକୁ ପଡ଼ିବ। କପିଳା ଦୁବିଧାରେ ପଡ଼ିଲେ, କିନ୍ତୁ ଶେଷରେ ସେ କିଛି ଟଙ୍କା ଦେଲେ। କାଶିଆ ମନ୍ତ୍ର ଭାବେ କିଛି ଅଶବ୍ଦ ଶବ୍ଦ କହିଦେଲେ ଓ କହିଲେ, ଏହାକୁ ରାତିରେ କହିବ। କପିଳା ଘରକୁ ଗଲେ ଓ ରାତିରେ ସେହି ମନ୍ତ୍ର କହିଲେ, କିନ୍ତୁ ପରଦିନ କୌଣସି ଅଧିକ ଦୁଧ ମିଳିଲା ନାହିଁ। ସେ ବୁଝିଲେ ଯେ ତାଙ୍କୁ ଠକା ଯାଇଛି। କପିଳା ଦୁଃଖିତ ହେଲେ, କିନ୍ତୁ ସେ ରାଗ କରିଲେ ନାହିଁ। ସେ ଭାବିଲେ, ମୁଁ ତାଙ୍କୁ ଏକ ଶିକ୍ଷା ଦେବି। କିଛି ଦିନ ପରେ କପିଳା ଗୋଟିଏ ଯୋଜନା କଲେ। ସେ କାଶିଆଙ୍କୁ କହିଲେ,
ଭାଇ, ମୋ ପାଖରେ ଗୋଟିଏ ଅଦ୍ଭୁତ ଗଛ ଅଛି। ଏହାର ଫଳ ଖାଇଲେ ଲୋକ ବହୁତ ବୁଦ୍ଧିମାନ ହୋଇଯାଏ। କାଶିଆ ଲୋଭରେ ପଡ଼ିଗଲେ। ସେ କହିଲେ, ମୋତେ ସେହି ଗଛ ଦେଖାଅ। କପିଳା ତାଙ୍କୁ ଜଙ୍ଗଲକୁ ନେଇଗଲେ ଓ ଗୋଟିଏ ସାଧାରଣ ଗଛ ଦେଖାଇ କହିଲେ, ଏହା ହେଉଛି ସେହି ଗଛ। ସେ କହିଲେ, ଏହାର ଫଳ ଖାଇବା ପୂର୍ବରୁ ତୁମକୁ ଗଛ ଉପରକୁ ଚଢ଼ିବାକୁ ପଡ଼ିବ। କାଶିଆ ଚଢ଼ିଗଲେ। ତାପରେ କପିଳା କହିଲେ, ଏବେ ତୁମେ ଆଖି ବନ୍ଦ କରି ମନ୍ତ୍ର କୁହ। କାଶିଆ ଆଖି ବନ୍ଦ କରିଦେଲେ। ସେତେବେଳେ କପିଳା ତାଙ୍କୁ ଭୟ ଦେବା ପାଇଁ ଗଛ ତଳେ ଜୋରରେ ଧ୍ୱନି କରିଲେ। କାଶିଆ ଭୟରେ ଗଛରୁ ମୁହଁ ମାଡ଼ି ପଡ଼ିଗଲେ। ସେ ଉଠି ଦେଖିଲେ କପିଳା ହସୁଛନ୍ତି। କପିଳା କହିଲେ, ତୁମେ ମୋତେ ଯେପରି ଠକିଥିଲ, ଆଜି ମୁଁ ତୁମକୁ ସେହିପରି ଶିକ୍ଷା ଦେଲି। କାଶିଆ ଲଜ୍ଜିତ ହୋଇଗଲେ। ସେ କହିଲେ, ମୋତେ କ୍ଷମା କର। ମୁଁ ଆଉ କେବେ କାହାକୁ ଠକିବି ନାହିଁ। କପିଳା ସେ କଥାକୁ କ୍ଷମା କରିଦେଲେ। ସେ କହିଲେ, ମନୁଷ୍ୟ ଭୁଲ କରେ, କିନ୍ତୁ ସେଥିରୁ ଶିଖିବା ଦରକାର। ସେହି ଦିନଠାରୁ କାଶିଆ ସତ୍ୟବାନ ହୋଇଗଲେ। ସେ ପରିଶ୍ରମ କରି ଜୀବନ ଯାପନ କରିବାକୁ ଲାଗିଲେ। ଗାଁର ଲୋକମାନେ ତାଙ୍କୁ ପୁଣି ବିଶ୍ୱାସ କରିବାକୁ ଲାଗିଲେ। ଧନ୍ୟବାଦ।